କେନ୍ସି ପ୍ରକାରେ ମୁଁ ଗୋଟେ ରାଜନୀତି ମଞ୍ଚ ହିସାବରେ ବ୍ୟବହାର କରିବା ଲାଗି ମୁଁ ଚାହେଁ ନାହିଁ। କିନ୍ତୁ ଯେତେବେଳେ ମୋର ଆଦିବାସୀଙ୍କର ଦୁଃଖ ଦରଦର କଥା, ଆଦିବାସୀଙ୍କ ଡାକରା କଥା, ଏବଂ ଯେଉଁଭଳିଆ ଭାବରେ ମୋର ଆଦିବାସୀଙ୍କୁ ଚିନ୍ତା କରୁଛୁ ସରକାର, ତାହାର ପ୍ରତିବାଦରେ ଆପଣଙ୍କ ଡାକରା ସମର୍ଥନ କରିକି ଜର୍ଜ ଆପଣଙ୍କୁ ହଟାଯାଉଛି। ଆମେ ଧନ୍ୟବାଦ ଦେବା ଲାଗି ଅଛି ଆମେ ଆପଣଙ୍କ 13 ବର୍ଷର ହର ଆନ୍ଦୋଳନକୁ। ଏବଂ ଆଜି କାର୍ଯ୍ୟରେ ମୁଁ କହିଦେବା ଲାଗି ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁମରା ନୀତି ଉପରେ ପ୍ରଭାବ ଭାସାଇଛି। ଆପଣଙ୍କୁ ମୁଁ କହିବା ଲାଗି ଚାହେଁ ଅତ୍ୟନ୍ତ ଲଜ୍ଜାକର ଜିନିଷ, ଯେଉଁ ନବୀନ ପଟ୍ଟନାୟକ ଆପଣଙ୍କ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ଦାୟର ହୁଏ, ତାଙ୍କର ଆଗରେ ନିଯୁକ୍ତି କରନ୍ତେ ତାଙ୍କର କମ୍ପାନୀବାଲା। କିନ୍ତୁ ଓଡ଼ିଶା ସରକାର ତରଫରୁ ସତ୍ୟପାଠ ଦାଖଲ କରାଯାଏ ଯେ ଓଡ଼ିଶାରେ ଗ୍ରାମ ସଭା ନାହିଁ, ଓଡ଼ିଶାରେ ପେଶା ଆଇନ ଲାଗୁ ହୋଇନାହିଁ। ଏବଂ ଯେହେତୁ ପେଶା ଆଇନ ଲାଗୁ ହୋଇନାହିଁ, ଗ୍ରାମ ସଭାର କୌଣସି ଦରକାର ନାହିଁ। ଏହି ମର୍ମରେ ସତ୍ୟପାଠ ଦାଖଲ କରି ନବୀନ ପଟ୍ଟନାୟକ ମାନ୍ୟବର ସୁପ୍ରିମକୋର୍ଟରେ, କିନ୍ତୁ ମାନ୍ୟବର ଅଦାଲତ କହିଛି ବେଗର ଗ୍ରାମ ସଭାରେ ତମେ ଖଣି ଖନନ କରିପାରିବ ନାହିଁ। ଏବଂ 12ଟା ଗ୍ରାମ ସଭା ଏଇ ଜାଗାରେ ହୁଏ, ସେ 12ଟା ଗ୍ରାମ ସଭାକୁ 12ଟା ଗ୍ରାମ ସଭା ସମୁଦାୟ ମୁଁ ଧନ୍ୟବାଦ ଦେବାର ଲାଗି ଚାହେଁ ମୋର ସଂଗ୍ରାମୀ ବନ୍ଧୁମାନଙ୍କୁ, ମୋର ଡୁଙ୍ଗୁରିଆ ବନ୍ଧୁ ଭାଇମାନଙ୍କୁ। ସେମାନେ ସମସ୍ତେ ପ୍ରତିବାଦ କଲେ ଏବଂ ସୁପ୍ରିମକୋର୍ଟ କହିଲା ଏଇ ଜାଗାରେ ଖଣି ଖନନ ହୋଇପାରିବନି। ପୁନଶ୍ଚ ତା ନାମ ଯେଉଁ ଟପୁଛି ନବୀନ ପଟ୍ଟନାୟକ, ନାମ ଯେଉଁ ବଳୁଛି ନବୀନ ପଟ୍ଟନାୟକ, ସେ ମୋହ ଭଙ୍ଗ ହୋଇନାହିଁ। ପୁନର୍ବାର ସେ ସୁପ୍ରିମକୋର୍ଟର ଦ୍ୱାର ଶୁଣନ୍ତି ଏବଂ ଅପିଲ କରନ୍ତି ଆଉ ଥରେ ଗ୍ରାମ ସଭା ପାଇଁ। କିନ୍ତୁ ଧନ୍ୟବାଦ ଦେବାର ଲାଗି ଚାହେଁ ମାନ୍ୟବର ଅଦାଲତକୁ, ମାନ୍ୟବର ସୁପ୍ରିମକୋର୍ଟକୁ, ସେ ନବୀନ ପଟ୍ଟନାୟକ କଥା ଶୁଣେନି, ଏକ ପ୍ରକାର ଧକ୍କା ମାରିକି ମାନ୍ୟବର କୋର୍ଟକୁ ତାକୁ ବିଚାରିଶ କରିଛନ୍ତି ଏବଂ ଆମର ଆଜି ଜଣାଇଛି। ଆଜି ମୁଁ ପ୍ରଶ୍ନ ପଚାରି ଲାଗି ଚାହେଁ ଏଇ ନବୀନ ପଟ୍ଟନାୟକ କୋଉ ମହାନୀତି ଆଜି ଯେତେବେଳେ ସତ୍ୟପାଠ କରିକି ଦାଖଲ କଲେ ମାନ୍ୟବର ସୁପ୍ରିମକୋର୍ଟରେ ଗ୍ରାମ ସଭା ନାହିଁ, ପେଶା ହିଁ ଲାଗୁ ହୋଇନାହିଁ। ଏବଂ ଯେତେବେଳେ ପଳାମର ଆମର 25ଟା ଆଦିବାସୀ ଗାଁ ଯେତେବେଳେ ପଡ଼ିଯିବ, ସେଥିରେ ସେଇ ନବୀନ ପଟ୍ଟନାୟକ 5 ବର୍ଷ ପୂର୍ବରୁ ଅନୁଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା ଦେଇ ସେ କହେ ଯେତେବେଳେ ମୁଣ୍ଡ ଉପରକୁ ପାଣି ବୋହିଗଲା, ସେତେବେଳେ ଲଜ୍ଜା ନିବାର ଲାଗି ନବୀନ ପଟ୍ଟନାୟକ କହେ ଯେ ତୁ ପେଶା ଆଇନ ଅଛି ଏବଂ ବିଧିବଦ୍ଧ ଭାବରେ ଗ୍ରାମ ସଭା ଆଇନ ନେଇ ଆମେ ପୋଲାଭରମରେ ବୁଡ଼ି ଯାଉଥିବା ଅଞ୍ଚଳରେ ସେଥିଲାଗି ପୋଲାଭରମ ଯେ ପ୍ରୋଜେକ୍ଟ ଏଇଟା ଅବୈଧ। ଏପଟେ ସତ୍ୟପାଠ କରି କହିଲେ ଗ୍ରାମ ସଭା ନାହିଁ, ଏପଟେ ପେଶା ଆଇନ ନାହିଁ, ସେପଟେ ସେ ପେଶା ଆଇନ ସେ ଗ୍ରାମ ସଭାକୁ ବାହି ଦେଇ ସେ କହେ ଯେହେତୁ ଗ୍ରାମ ସଭା ନାହିଁ, ପରାମରମ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଅବୈଧ। ଏଇଥିରେ ଆପଣ ଜାଣିବେ ନବୀନ ପଟ୍ଟନାୟକ କୋଉ ମୁହଁରେ କଥା ଲାଗେ, ସେ ଆଗପଟ ମୁହଁରେ କଥା ଲାଗେ ନା ପଛପଟ ମୁହଁରେ କଥା ଲାଗେ। ଆଜି ମୁଁ ଭର୍ଷଣ କରି ଲାଗିଥାଏ ନବୀନ ପଟ୍ଟନାୟକକୁ। ଆଜି ମୋର ଆଦିବାସୀ ଭାଇମାନେ ଆମେ ଯେଉଁ ଜାଗାରେ ଅଛେ ଏଇଟା ହଉଛି ଗୋଟେ ସେତୁ ଏରିଆ। ସମ୍ବିଧାନ ପାଠ କରନ୍ତୁ, ସମ୍ବିଧାନ ପଢ଼ନ୍ତୁ, ସମ୍ବିଧାନରେ ଯାହା ପ୍ରଚଳିତ ଆମ ପ୍ରୋଭିଜନ ଅଛି ତାହାକୁ ବ୍ୟାପକ ଭାବରେ ଏମାନେ କରୁଛନ୍ତି। ସମ୍ବିଧାନର 5ମ ଅନୁଚ୍ଛେଦର 2 ରୁ 1 ବି ସି ଦେଖନ୍ତୁ। ଆପଣମାନେ ଯେଉଁ ଆଦିବାସୀ ଭାଇମାନେ ଯେଉଁ ଜମି ଦଖଲ କରୁଛନ୍ତି ତାହାକୁ ବର୍ତ୍ତମାନ ଏମାନେ ରେଗୁଲେଟ୍ କଲେ ନାହିଁ, ଆମକୁ ପଟ୍ଟା ଦେଲେ ନାହିଁ। ଏମାନେ ଜଙ୍ଗଲ ଆଇନ 2006 ଏବଂ ସଂଶୋଧିତ ଅଧିନିୟମ 2012କୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିକି ଏମାନେ କମ୍ପାନୀର କର୍ପୋରେଟ୍ ହାଉସର ଗୋଟେ ଦଳ ସାଜିକି ଯେଉଁ ଗୋଟେ ସରକାର, ସେ ନରେନ୍ଦ୍ର ମୋଦି ସରକାର ହଉ ବା ନବୀନ ପଟ୍ଟନାୟକ ହଉ, ଏମାନେ ଯେଉଁଭଳିଆ ଭାବରେ ଆମ ଆଦିବାସୀ ଅନୁକୂଳ ନେବାକୁ ଚେଷ୍ଟା କରୁଛନ୍ତି, ଆମେ ଆଦିବାସୀମାନେ ହାର ମାନିବା ଲାଗି ବିଲକୁଲ ନହଉ। ଆପଣଙ୍କୁ ସୂଚାଇ ଦେବା ଲାଗି ଚାହେଁ, ମନେ ପକାଇ ଦେବା ଲାଗି ଚାହେଁ 2015ରେ ମେ 28 ତାରିଖ ଅତ୍ୟନ୍ତ ନିର୍ଲଜ୍ଜ ଭାବରେ ନବୀନ ପଟ୍ଟନାୟକ ସରକାର ଗୋଟେ ବିଲ୍ ଆଣିଲା। ସେ ବିଲ୍ ହେଉଛି ଓଡ଼ିଶା ଜମି ହଡପ ନିବାରଣ ଅଧିନିୟମ 2015। ସେ ଆଇନରେ ସେ ବିଲ୍ରେ କଣ ଥିଲା, ଏବଂ ଅତ୍ୟନ୍ତ ନିର୍ଲଜ୍ଜ ଭାବରେ ଯେହେତୁ 147 MLAରୁ 117 ନବୀନ ପଟ୍ଟନାୟକର ବିଜେଡ଼ିର ଏମ୍ଏଲ୍ଏ ସେମାନେ ହାଉସର ପବିତ୍ର ଗୃହରେ ତାଙ୍କର ପାସ୍ କଲେ ତାକୁ, ଏବଂ ରାଜ୍ୟପାଳ ଅନୁମୋଦନ ପାଇଁ ତାଙ୍କୁ ପଠାଇଛନ୍ତି। କେମିତି ପାସ୍ କଲେ ଆଜି ପ୍ରଶ୍ନ ପଚାରିଲେ ବି ଚାହେଁ ସେଇ 117 MLA
ଡିଜିଟାଲ ସର୍ଭେଲେନ୍ସ ଯେଉଁମାନେ ଅଛନ୍ତି ନବୀନ ପଟ୍ଟନାୟକ ସରକାରରେ ଶାସନରେ ମୋର ଆଦିବାସୀ ଆଗରେ ମାନେ ଉଠାଏ ଏବଂ ସେତେବେଳେ ମୋର ଆଦିବାସୀ ଲୋକଙ୍କୁ ମାରିଦେଉଛି ତାହାକୁ କୋଉ ଭଳିଆ ଭାବରେ ତାଙ୍କୁ ସମର୍ଥନ କରେ ମୁଁ ନିନ୍ଦା କରୁଛି ଭାଇମାନଙ୍କୁ ଯେଉଁମାନେ ଆଦିବାସୀ ଆଗରେ ଅଛନ୍ତି ଆଜି ତାଙ୍କ ପ୍ରୋତ୍ସାହନ ଅଛି ସେ ଆଇନରେ କଣ ଅଛି ସେ ଆଇନର ପ୍ରମୁଖ ଚାରିଟି ବିନ୍ଦୁ ନମ୍ବର ଏକ ହେଲା ଯେଉଁମାନଙ୍କ ହାତରେ ପଟା ନାହିଁ ଯେଉଁମାନେ ଜଙ୍ଗଲ ଜମି ଯେଉଁମାନେ ସରକାରୀ ଜମି ଦଖଲ କରିଛନ୍ତି ଆପଣମାନେ ଆପଣମାନଙ୍କୁ ସରକାରୀ ଭାଷାରେ ନବୀନ ପଟ୍ଟନାୟକ ଭାଷାରେ ଆପଣଙ୍କୁ ଆଖ୍ୟାତ କରି କହୁଛି ଆପଣମାନେ ଜମି ଚୋର ଜମି ଦଲାଲ ଜମି ହଡପକାରୀ ଏବଂ ସେଥିପାଇଁ ଚାରିର ନାଁ ଦିଆଯାଇଛି ଓଡ଼ିଶା ଜମି ହଡପ କରିବାର ଅଧିନିୟମ 2015 ସେଇଥିରେ ନମ୍ବର ଏକ ଆପଣମାନେ ଯେହେତୁ ସରକାରୀ ଜମିଜାଗା ଦଖଲ କରିଛନ୍ତି ପଟା ସେଇଟା ବିଲକୁଲ ବେକାର ଯିବନି ଆମେ ଗୋଟେ ଛୁଆ ହିସାବରେ ପୁରା ସାରା ଓଡ଼ିଶାରେ ବର୍ତ୍ତମାନ
ଆମେ ଚେଷ୍ଟା କରୁ ସବୁ ଆଦିବାସୀ ଏକତ୍ରିତ କରିବା ଲାଗି ଏବଂ ଏକ ଚତୁର୍ଥାଂଶ ଆଦିବାସୀ ଆମର ଓଡ଼ିଶାରେ ରୁହନ୍ତି, 23% ଆମର ଆଦିବାସୀ ଓଡ଼ିଶାରେ ରୁହନ୍ତି, ଯାହା ସଂଖ୍ୟା ପାଖାପାଖି 95 ଲକ୍ଷ ଆଦିବାସୀ। ସେଇ 95 ଲକ୍ଷ ଆଦିବାସୀ 62 ପ୍ରକାର ଆଦିବାସୀ, ତାଙ୍କୁ ଆମେ ଏକତ୍ରିତ କରିବା ଲାଗି ଆମେ ଚେଷ୍ଟା କରୁଛୁ। ଆପଣମାନେ ନିୟନ୍ତ୍ରିତ ଅଞ୍ଚଳ ଆଦିବାସୀ ମାନେ ବିଲକୁଲ ଏକା ହେଇ ରହୁନାହାନ୍ତି, ବିଲକୁଲ ଖାଲି ଏକା ହେଇ ରହିନାହାନ୍ତି, ପୁରା ସମଗ୍ର ଭାବରେ ପୁରା ଓଡ଼ିଶା ଆଦିବାସୀ ମାନେ ଆପଣଙ୍କ ସାଙ୍ଗରେ ଅଛୁ। ଏବଂ ଏଇ ବର୍ଷ ନଭେମ୍ବର ଡିସେମ୍ବର ଭିତରେ ପୁରା ଆମେ ଅର୍ଗାନାଇଜ କରିବୁ ପୁରା ଓଡ଼ିଶାରେ, ଯୋଉ ଜାଗାରେ ଆଦିବାସୀଙ୍କ ଉପରେ ଏଭଳି ଅସୁବିଧାରେ କାର୍ଯ୍ୟ ହେଉଛି, ଯଦି ସରକାର ବନ୍ଦ ଯଦି ନ କରନ୍ତି ତାହେଲେ ଆମେ ବି ସରକାରଙ୍କୁ ମାନିବା ଲାଗି ବାଧ୍ୟ ନ। ଏଭଳିଆ ଦେଶର ମୁଖ୍ୟମନ୍ତ୍ରୀ ଯୋଉ ଆଦିବାସୀ ଏଭଳିଆ କେନ୍ଦ୍ର ସରକାର ଯୋଉ ଆଦିବାସୀଙ୍କ ଉପରେ ଦାବ ସାଜୁଛି ତାକୁ ବିଲକୁଲ ଆଦିବାସୀ ସମାଜ ବିଲକୁଲ କ୍ଷମା ଦେବନି। ଆମେ ନିଶ୍ଚେ କଣ୍ଟାପିଡ଼ି ବାହାରିବ ଏବଂ ଆମର ଭିଟା ମାଟି ଆମର ଜମି ଜାଗା ଜଙ୍ଗଲ ତାକୁ ଏଭଳି ଭାବେ ରକ୍ଷା କରିବା, ତା ଲାଗି ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବା। ରକ୍ତ ପଛେ ଆମେ ଦେବା କିନ୍ତୁ ବିଲକୁଲ ଆମର ପୂର୍ବପୁରୁଷ ଜାଗା ବିଲକୁଲ ଆମେ ଛାଡ଼ିବାନି, ଆଜିକା ଦିନରେ ଫେରିବ ଦିବସରେ ଏଇ ଆମେ ଶପଥ ନେବା। ଏତିକି ଆପଣମାନଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ବିଜୟ ଲାଗି ଗୋଟେ ନାରା ଦେବି, ଆପଣମାନେ ନିଶ୍ଚିତ ଭାବେ ତା ରିପ୍ଲାଏ ଦେବେ। ଆପଣମାନେ କହିବେ ମୁଁ ଲଢ଼େଇକି କହିବି, ଆପଣ କହିଲେ ଜିତେ ଠିକ ହେଲା, ମୁଁ ଲଢ଼େଇକି କହିବି ଆପଣ କହିବେ ଜିତେ ଲଢ଼େ।